ସେ ରାସ୍ତା ନାହିଁ, ଏତିକି ଏତିକି କାଦୁଅରେ ଆମେ ଯାଉଛୁ, ତାକୁ ସିଏ ବି କେତେଜଣଙ୍କୁ ଟ୍ରାକ୍ଟର ବି ଆଣିଛନ୍ତି। ସରପଞ୍ଚ ନାହାନ୍ତି, ସରପଞ୍ଚ ଆସୁଛନ୍ତି, ସରପଞ୍ଚ କାମ କିଛି କରିବାରନି। ଯିବା ପାଇଁ ଅସୁବିଧା, ପଢ଼ିବା ପାଇଁ ଅସୁବିଧା, ସ୍କୁଲ ସୁବିଧା ଚାଲିପାରୁନି, ଅଙ୍ଗନବାଡ଼ି ସୁବିଧା ରହିପାରୁନି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ଗ୍ରାମ ପଞ୍ଚାୟତର ଦେଓବିଲି ଗାଁରେ। ଚିତ୍ର ଦେଖେଇବୁ ଆମେମାନେ, ଅଡିଟ୍ କରିବେ ଆପଣମାନେ। ଦେଖନ୍ତୁ ଜନ ଅଡିଟ୍ ଶନିବାର ରାତି 10:30 ମିନିଟ୍ ରେ।